ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମର ସେ ଘରକୁ। ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା ଯେଉଁଟାକି ଆମର ପିଆଜ ତରକାରୀ। ଏଇଟା ରାଜସ୍ଥାନରେ ବହୁତ ଫେମସ୍। ଯେତେବେଳେ ଘରେ କିଛି ପରିବାପତ୍ର ନ ରହୁଛି ତାହେଲେ ଏଇ ରେସିପିଟା ବନେଇକି ଆପଣ ଖାଇପାରିବେ। ସେଥିପାଇଁ ମୁଁ ଏଠି 5-6ଟା ପିଆଜ ନେଇଛି ମିଡିୟମ ସାଇଜ୍ର। ଏ ପିଆଜକୁ ମୁଁ ଚୋପା ଛଡ଼େଇକି ନେଇ ନେଇଛି। ତାପରେ ଏଇଠି ଆମକୁ ଦରକାର 2ଟା ମିଡିୟମ ସାଇଜ୍ର ଟମାଟୋ, 2 ଚାମଚ ଦହି, ଅଳ୍ପ କିଛି ଧନିଆ ପତ୍ର କଟା, ହଳଦୀ ଗୁଣ୍ଡ, 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି, ଅଳ୍ପ କିଛି ରସୁଣ ପାଖୁଡ଼ା, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ନେଇଛି ଏଇଠି ହେଙ୍ଗୁ, ଯେଉଁଟାକି ଆମେ ଛୋଟ ଗୋଟେ ପିଞ୍ଚ ହେଙ୍ଗୁ ୟୁଜ୍ କରିବା। ଏଠି ନେଇଛି ଜିରା 1 ଚାମଚ ଆଉ ଆମର ତେଲ, ତେଲଟା 3 ଚାମଚ ଭଳିଆ ନେଇଛି। ତ ପ୍ରଥମେ ଆମେ ଏଇ ଯେଉଁ ପିଆଜକୁ ମଝିରୁ ଏମିତି କ୍ରସ୍ କରିକି ଟିକେ କାଟିଦେବା, ତାହେଲେ ଆମର ମସଲାଟା ଏଇଟା ଭିତରେ ଭଲସେ ପଶି ବି ଯିବ ଆଉ ଭଲସେ ସିଝିଯିବ ଏଇଟା। ଏବେ ମୁଁ ଯେଉଁ ନେଇଥିବା ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ଏବେ ବାଟିକି ନେଇ ଆସିବା। ତ ଆର ଗୋଟେ ଏବେ ପେଷ୍ଟ ବନେଇ ଦେବା। ତ ଏବେ ଏଇ ମସଲା ପେଷ୍ଟଟା ରେଡି ହେଇଗଲା। ତାପରେ ଯେଉଁ ସବୁ ଗୁଣ୍ଡ ମସଲା ନେଇଥିଲି, ସବୁ ଗୁଣ୍ଡ ମସଲାରୁ ମୁଁ ଗୋଟେ ଗୋଟେ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଲଙ୍କା ଗୁଣ୍ଡ। ପ୍ରଥମେ ଏଥିରେ ପାଣି ଦେଇକି କିଛି ସମୟ ଆମେ ଏମିତି ବତୁରିକି ରଖିଦେବା, ତାହେଲେ ଆମର ମସଲାଟା ଭଲ ଟେଷ୍ଟ ଆସିବ, ଟିକେ ଭିଜେଇକି ଆମେ ଯେତେବେଳେ ୟୁଜ୍ କରିବା। ଏବେ ଗୋଟେ ପ୍ୟାନ୍ ଗରମ କରିକି ମୁଁ ତେଲ ଦେଇ ଦେଉଛି। ଏଥିରେ ଆମେ ଏବେ ପକେଇବା 1 ପିଞ୍ଚ ଭଳିଆ ହେଙ୍ଗୁ, ତାପରେ ଏବେ ଜିରା ଦେଇ ଦେଉଛି। ଜିରା ବି ମୁଁ ଗୋଟେ ଛୋଟ ଚାମଚ ୟୁଜ୍ କରିଛି। ଜିରା ଫୁଟି ଆସିଲା ପରେ ଆମେ ଯେଉଁ ମସଲା ପେଷ୍ଟଟା ବାଟିକି ରଖିଥିଲେ ସେଇଟା ଦେଇଦେବା। ଏବେ ଏବେ ଏଇ ମସଲାଟାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ଆର କଞ୍ଚିଆ ବାସ୍ନାଟା ନ ଯାଇଛି, ଆଉ ତେଲ ଯେତେବେଳେ ଆମର ଉପରକୁ ଦେଖାଯିବ ମସଲାର, ତା ମାନେ ଆମର ମସଲାଟା ଏଠି ରେଡି ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ଏଇ ମସଲାଟାକୁ କଷିବା। ଏବେ ଏଇ ମସଲାରେ 1/2 ଚାମଚର ହଳଦୀ ଗୁଣ୍ଡ ଦେଇଦେବା ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ପ୍ରଥମରୁ। ଏଇଟାକୁ ଏଇଥିରେ ମିଶେଇ ନେବା। ଏଇ ପିଆଜ ତରକାରୀଟା ଆପଣ ତରକାରୀରୁ ଅଧିକ ଏଇଟାକୁ ଆପଣ ଗୋଟେ ଚଟଣି ବି କହିପାରିବେ। ତ ଏବେ ଆମର ମସଲାଟା ପାଖାପାଖି ଜରି ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଭିଜେଇକି ରଖିଥିବା ମସଲା ଗୁଣ୍ଡ ତାକୁ ଦେଇଦେବା। ଆଉ ଏଇଟାକୁ ଆମେ 1-2 ମିନିଟ୍ ଭଳିଆ ଏମିତି ଗୋଳେଇକି କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ ଏବେ ଆମର ଏଇ ମସଲାଟା ପୁରାପୁରି ରେଡି ହେଇଯାଇଛି। ମସଲାର ପାଣି ବି ମରିଗଲାଣି ଆଉ ତେଲଟା ବି ଉପରକୁ ଦେଖାହଉଛି। ତ ଏବେ ଆମେ ଏଥିରେ ପାଣି ଦେବା, ଯେହେତୁ ପିଆଜଟା ମସଲାରେ ଆମର ସିଝିବ ସେଥିପାଇଁ ଦରକାର ହିସାବରେ ଆମେ ପାଣି ଦେବା। ଏଇଠି ମୁଁ ଏବେ 1 କପ୍ ପାଣି ଦେଇଥିଲି, ଆଉ 1/2 କପ୍ ଭଳିଆ ପାଣି ବି ଏଥିରେ ମୁଁ ଦେଉଛି। ଏବେ ଆମେ ପିଆଜ ଗୁଡ଼ାକୁ ଏଥିରେ ରଖିବା। ତ ଏଇଟା ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଇଟାକୁ ଆମେ କଭର କରିକି 5 ମିନିଟ୍ ମିଡିୟମ ଫ୍ଲେମରେ କୁକ୍ କରିବା। ତ ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି, ଆମର ପିଆଜଟା ଗୋଟେ ସାଇଡ୍ ହେଇଗଲାଣି। ତ ଏଇଟାକୁ ମୁଁ ଆର ପଟକୁ ଏମିତି ବୁଲେଇ ଦେଉଛି, ତାହେଲେ 2ପଟ ଭଲ ଭାବରେ ଆମର କୁକ୍ ହେଇଯିବ। ତ ଏଇଟାକୁ ବି ଆଉ 5 ମିନିଟ୍ ଘୋଡ଼େଇକି ମିଡିୟମ ଫ୍ଲେମରେ କୁକ୍ କରିନେବା। ଦେଖନ୍ତୁ ଏବେ ଆମର ପିଆଜଟା ଭଲ ଭାବରେ ସିଝିଗଲାଣି ଆଉ ଆମର ମସଲାଟା ବି ଟିକେ ଶୁଖି ଆସିଲାଣି ଯେମିତି ଆମକୁ ଦରକାର। ତ ଏଇ ସମୟରେ ଆମେ 2 ଚାମଚ ଦହି ଦେଇଦେବା, ଏକଦମ ଲୋ ଫ୍ଲେମରେ ଦହି ଦେବା, ନହେଲେ ଦହିଟା ଛିଡ଼ି ଯାଇପାରେ। ଆଉ ଏଇଟାକୁ ଭଲ ଭାବରେ ଏବେ ମିଶେଇ ନେବା। ଏବେ ଏଇଟାକୁ ଆମେ ଘୋଡ଼େଇକି ଲୋ ଫ୍ଲେମରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା।
ଏବେ 2-3 ମିନିଟ୍ ପରେ ଆମର ପିଆଜ ତରକାରୀ ପୁରାପୁରି ରେଡି ହୋଇଯାଇଛି। ଆପଣ ଏଇଟାକୁ ଭାତ ରୁଟି ବା ପରଟା ସାଙ୍ଗରେ ବି ଲଗେଇ ଖାଇପାରିବେ। ଶେଷରେ ଆମେ ୟା ଉପରେ ଅଳ୍ପ ଟିକେ ଧନିଆ ପତ୍ରରେ ବି ଗାର୍ନିଶ କରିଦେବା। ତ ଆପଣ ଏଇ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କ ରେସିପି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଭିଡ଼ିଓ ଗୁଡ଼ିକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର ବି କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।